ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ମୋର ହେ ଗୋବିନ୍ଦ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଭିଡ଼ିଓଟି ମୋର ଆରମ୍ଭ କରିବା ପୂର୍ବରୁ ମୁଁ ମୋ ଗୁରୁବର ସାଇନାଥ ଓ ମୋ ପ୍ରାଣର ଠାକୁର ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି। ଆଜି ମୁଁ ଯେଉଁ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ତାହା ହେଉଛି ପବିତ୍ର ମାର୍ଗଶିର ମାସ। ଏହି ମାସଟିକୁ ଆଦ୍ୟ ମାସ ବା ବର୍ଷକର 12 ମାସମାନଙ୍କ ମଧ୍ୟରେ ପ୍ରଥମ ମାସ ବୋଲି କୁହାଯାଏ କାହିଁକି? 12 ଗୋଟି ମାସ ମଧ୍ୟରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫଲ୍ଗୁନ, ଚୈତ୍ର। ବୈଶାଖ ମାସଟି ବର୍ଷର ପ୍ରଥମ ମାସ ବୋଲି ଆମେ ସମସ୍ତେ ଜାଣିଛେ ଓ ପ୍ରାନ୍ତ ବା ଶେଷ ମାସଟି ହେଉଛି ଚୈତ୍ର। କିନ୍ତୁ ବେଦ ଶାସ୍ତ୍ରାଦି ଭାରତର ତତ୍ତ୍ୱ ଦର୍ଶନକୁ ଅବଲୋକନ କରିବା, ଋତୁଚକ୍ର ବିଷୟରେ ଯେଉଁ ପର୍ଯ୍ୟାଲୋଚନା ବର୍ଣ୍ଣନା କରାଯାଇଛି ଯେ 12 ଗୋଟି ମାସ, ଷଡ଼ ଋତୁ, ତିନି ଚତୁର୍ମାସିଆ ମଧ୍ୟରେ ମାର୍ଗଶିର ମାସ ଅନନ୍ୟ। କାରଣ ଯେତେବେଳେ ଏହି ଜଗତର ସୃଷ୍ଟିଚକ୍ର ଆରମ୍ଭ ହୋଇଥିଲା ବା ସୃଷ୍ଟି ସଂରଚନା ଆରମ୍ଭ ହୋଇଥିଲା, ସେତେବେଳେ ମାର୍ଗଶିର ମାସର ସମୟକାଳ ବା ମାର୍ଗଶିର ମାସ ପଡ଼ିଥିଲା। ତେଣୁ ଶ୍ରୀକୃଷ୍ଣ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ କହିଛନ୍ତି, "ମୋର ବିଭୂତି ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର ମାସ।" ତେଣୁ ଏହି ମାସଟିରେ ଯେଉଁ ପର୍ବ, ଉତ୍ସବ, ପୂଜା, ବ୍ରତ ପଡ଼ିଥାଏ, ତାହା ସମସ୍ତ କିଛି ଆଦ୍ୟ ବା ବର୍ଷକର ପ୍ରଥମ ଓ ବଡ଼ ବୋଲି ଧରାଯାଇଥାଏ। ସେମାନଙ୍କ ମଧ୍ୟରେ ସୀତା ବିବାହ, ମାଣବସା ଗୁରୁବାର, ପ୍ରଥମାଷ୍ଟମୀ, ଏକାଦଶୀ, ମୋକ୍ଷଦା ଏକାଦଶୀ, ଧନୁ ସଂକ୍ରାନ୍ତି, ଓଢ଼ଣ ଷଷ୍ଠୀ, ସୁଦଶା ବ୍ରତ, ପଣ୍ଡୁ ଓଷା, ପୂର୍ଣ୍ଣମୀ ଇତ୍ୟାଦି ଇତ୍ୟାଦି। ତେଣୁ ଏହି ଛୋଟ ଭିଡ଼ିଓଟିରେ ଆମେ ଏହା ଜାଣିପାରିଲେ ଯେ ମାର୍ଗଶିର ମାସକୁ ଆଦ୍ୟ ମାସ କାହିଁକି କୁହାଯାଉଛି। କଥାରେ ଅଛି, ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ। ତେଣୁ ଏହି ଭିଡ଼ିଓଟି ଯେତେ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।